ପବିତ୍ର ସାବିତ୍ରୀ ଅମାବାସ୍ୟା ପାଇଁ ମୋର ଏଇ କବିତାଟି। ନିଷ୍ଠା ଭକ୍ତି ବଳେ ନାରୀ ଶ୍ରେଷ୍ଠ ଧରା ବକ୍ଷରେ, ଯାଇଅଛି ଦିନ ରହିଛି ଚିହ୍ନ ପୁରାଣ ଶାସ୍ତ୍ରରେ। ମଦ୍ର ଦେଶର ନରପତି ନାମ ତା ଅଶ୍ୱପତି, ସୁଖରେ ପରଜା ପାଳନ୍ତି କୋଳ ଥିଲା ଶୂନ୍ୟଟି। ସାବିତ୍ରୀଙ୍କି ପୂଜି ପାଇଲେ ରାଜା କନ୍ୟା ରତନ, ସାବିତ୍ରୀ ନାମଟି ରଖିଲେ ରାଜା ଆନନ୍ଦ ମନ। ଶଶିକଳା ପରି ବଢ଼ିଲା ସାବିତ୍ରୀ ନବଯୁବା, ବିବାହ କରାଇବା ପାଇଁକି ରାଜା ମନେ ଶରଧା। ଦେବୀ ଅଂଶ ନେଇ ଜନମ ସେହି କନ୍ୟା ରତନ, କିଏ ଖୋଜି ଦେବତାପତି କିଏ ସେ ବଳବାନ। ଗ୍ରାମ ନଗର ବୁଲି ଖୋଜିଲା ନିଜେ ପତି ନିଜର, ସତ୍ୟବାନ ନାମ ତାଙ୍କର ଗୁଣବନ୍ତ ସୁନ୍ଦର। ଅଳ୍ପାୟୁଷ ସେହି ଯୁବକ ବନସ୍ତେ କରେ ବାସ, ବର ବୋଲି ବରି ନେଲା ସେ ହୋଇ ହରସଚିତ। ସ୍ୱାମୀ ଶ୍ୱଶୁରଙ୍କ ସହିତ ବନେ ରହିଲା ଯାଇ, ଦାସ ଦାସୀ ରାଜ ଉଆସ ଭୁଲିଲା ଜେମା ଦେଇ। ଦିନ ପରେ ଦିନ ଗଡ଼ିଲା ସାବିତ୍ରୀ ମନେ ଦୁଃଖ, ସତ୍ୟବାନ ମୃତ୍ୟୁ ହୋଇଲା ଝରି ପଡ଼େ ଲୋତକ। ସ୍ୱାମୀର ଶବକୁ କୋଳରେ ଧରି ସତୀ ସାବିତ୍ରୀ, ମୁଣ୍ଡ ପିଟି କାନ୍ଦୁ ଅଛନ୍ତି ଗୁଣ ସୁମରୁଛନ୍ତି। ଜନ୍ତୁରାଣ ଧାଇଁ ଆସିଲେ ନେବାକୁ ସତ୍ୟବାନ, ବୁଦ୍ଧିମତୀ ବୁଦ୍ଧି କଟାଇ କଲା ପୂଜା ଧ୍ୟାନ। ବର ଚାରି ଗୋଟି ମାଗିଲେ ହୋଇ ଅଛି ମୁଁ ପିତ, ମାଗିନେଲା କନ୍ୟା ରତନ ହୋଇ ହରସଚିତ। ବୁଦ୍ଧି ହଜିଗଲା ଯମକ ଚତୁର୍ଥ ବର ଦେଇ, ଛାଡ଼ିଗଲେ ସତ୍ୟବାନକୁ ପୁଷ୍ପ ବୃଷ୍ଟି ହୋଇ। କେତେ ପୁଣ୍ୟବତୀ ସାବିତ୍ରୀ ଧନ୍ୟ ଲୋତ ପତିବ୍ରତା, ଆଜି ନାରୀମାନେ ପାଳନ୍ତି ହୋଇ ହରସଚିତା। ପତି ବିନା ନାହିଁ ନାରୀର ଅନ୍ୟଟି ଗତି କିଛି, ପ୍ରତିବ୍ରତା ନାରୀ ପାଆନ୍ତି ସ୍ୱର୍ଗ ସୁଖ ଧାମଟି, ସ୍ୱର୍ଗ ସୁଖ ଧାମଟି। ଧନ୍ୟବାଦ ସମସ୍ତଙ୍କୁ ମୋର ପ୍ରଣିପାତ।